ପୁଣି ଥରେ ଚର୍ଚ୍ଚାରେ ବୌଦ୍ଧ ଜିଲ୍ଲା ମୁଖ୍ୟ ଡାକ୍ତରଖାନା। କେତେବେଳେ ଆବଶ୍ୟକ ଭିତ୍ତିଭୂମିର ଅଭାବ ପାଇଁ ତ ଆଉ କେତେବେଳେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟସେବାକୁ ନେଇ ବେଶ ଚର୍ଚ୍ଚାରେ ରହିଥାଏ ହସ୍ପିଟାଲ। ତେବେ ଏଠାରେ କାର୍ଯ୍ୟରତ ଡାକ୍ତର ଜଣେ ଗର୍ଭବତୀ ମହିଳାଙ୍କୁ ହାତକୁ ଧରି ବାହାର କରିଥିବା ଘଟଣାକୁ ନେଇ ଚର୍ଚ୍ଚାରେ ଏବେ ଏହି ହସ୍ପିଟାଲ, ଯାହାକୁ ଜିଲ୍ଲାବାସୀ ସହଜରେ ହଜମ କରିପାରୁନାହାନ୍ତି। ସେ ତାଙ୍କ ବୋଲେ ଆମେ ସେ ମେହେର ସାର୍ନେ ଚେକିଂ କରୁଥିଲୁ, ସେ ସୁବିଧା ସାର୍ ତାଙ୍କର ଗୋଟେ ପେସେଣ୍ଟ ଆସିଲା ଯେ ତୁମେ ମୋ ପେସେଣ୍ଟ ଦୁଃଖ ପାଇଲାଣି, ତୁମେ ଦୁଃଖ ନାଇଁ ପାଇବାକୁ ଆର୍ ତୁମେ ବାହାର ବୋଲିକି ବୋଲେ ସେମାନେ କହିଲେ ଆଣ୍ଟି ତୁମେ ଗେଟ୍ ବାହାରୁ ଗେଟ୍ ଆଉଟ୍ ବୋଲିକି ଆଙ୍କୁ ଉପରେ ଅପମାନ ଦେଇକି ତଳେ ଶୁଣିଲେ ତ ଡାକ୍ତର ଜଣକ ରୋଗୀଙ୍କୁ କେମିତି ଧକ୍କା ମାରି ତଡ଼ିଦେଲେ। ଉଆଲ ଗ୍ରାମର ସନ୍ତୋଷିନୀ ସେଠୀଙ୍କ ଝିଅ ଗର୍ଭ ଯନ୍ତ୍ରଣା ପାଇବାରୁ ବୌଦ୍ଧ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି ହୋଇଥିଲେ। ତାଙ୍କୁ ପୂର୍ବରୁ ଚିକିତ୍ସା କରୁଥିବା ଡାକ୍ତର ଅନୁପସ୍ଥିତ ଥିବାରୁ ଅନ୍ୟ ଜଣେ ଡାକ୍ତରଙ୍କୁ ସ୍ୱାସ୍ଥ୍ୟ ଦେଖାଇଥିଲେ। ଏତିକିରେ ରାଗିଯାଇଥିଲେ ଡାକ୍ତର ଜଣକ, ଆଉ ଚିକିତ୍ସା କରିବେ କ'ଣ, ତାଙ୍କୁ ଧକ୍କା ମାରି ହାତ ଟାଣି ବାହାର କରିଦେଲେ। ତେବେ ଚର୍ଚ୍ଚାରେ ଥିବା ବୌଦ୍ଧ ଜିଲ୍ଲାର ଏହି ମୁଖ୍ୟ ଚିକିତ୍ସାଳୟରେ କେତେବେଳେ ସିକ୍ୟୁରିଟି ଗାର୍ଡଙ୍କ ଦୁର୍ବ୍ୟବହାର ତ ଆଉ କେତେବେଳେ କାର୍ଯ୍ୟରତ ଡାକ୍ତରଙ୍କ ଦବଙ୍ଗିରି। ଏବେ ସରକାରଙ୍କ 5G ବ୍ୟବସ୍ଥାକୁ ପଦାରେ ପକାଇବା ସହିତ ଚିକିତ୍ସା ବ୍ୟବସ୍ଥାର ପୋଲ ଖୋଲିଛି। ବଡ଼ ଦୁଃଖ ପରିତାପର ବିଷୟ, ବୌଦ୍ଧ ଜିଲ୍ଲା ହେଡ଼କ୍ୱାର୍ଟର ହସ୍ପିଟାଲରେ ଡକ୍ଟର ପ୍ରୋବ୍ଲେମ ତ ଏକ ତ ଡକ୍ଟର ନାହାନ୍ତି 60-70, ଯେଉଁମାନେ ବି ଅଛନ୍ତି ସେମାନେ କାମ କରିବା ମନୋବୃତ୍ତି ନାହିଁ। ବିଶେଷ ଭାବରେ ଗ୍ରାମାଞ୍ଚଳ ବହୁତ କମ୍ପ୍ଲେନ୍ ମୋ ପାଖକୁ ଆସୁଛି ସୁବୁଦ୍ଧି ବାବୁଙ୍କ ନାଁରେ। ସେ ଅଫିସ୍ ଟାଇମ୍ରେ ଯାଇକରି ତାଙ୍କର କ୍ଲିନିକ୍ ଗୋଟେ ଖୋଲିଛନ୍ତି ଏବଂ ରୋଗୀମାନଙ୍କୁ ସେ ବହୁତ ପ୍ରକାର ମିସ୍ବିହେଭ୍ କରୁଛନ୍ତି। ମାନବିକତା ପ୍ରଦର୍ଶନ ନ କରିବା ଯୋଗୁଁ ଅଧିକାଂଶ ଲୋକ ନିରାଶ ହୋଇ ଅନ୍ୟତ୍ର ସ୍ଥାନାନ୍ତର ହେଉଛନ୍ତି। ତେଣୁ ଆମେ ଜିଲ୍ଲାପାଳ ମହାଶୟଙ୍କୁ, ସ୍ୱାସ୍ଥ୍ୟ ବିଭାଗର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଦୃଷ୍ଟି ଦେଉଛୁ, ଡାକ୍ତରମାନେ ମନମାନି ବ୍ୟବହାର କରନ୍ତୁ ନାହିଁ। ଅନ୍ୟପଟେ ବୌଦ୍ଧ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆନୁଷଙ୍ଗିକ ଭିତ୍ତିଭୂମି ନଥିବାରୁ ରୋଗୀଙ୍କୁ ଚଟାଣରେ ଶୋଇବାକୁ ପଡ଼ୁଛି। ଆବଶ୍ୟକୀୟ ଡାକ୍ତର ନଥିବାରୁ ଉତ୍ତମ ଚିକିତ୍ସା ସୁବିଧା ରୋଗୀଙ୍କୁ ଦିଆଯାଇପାରୁନି। ଜିଲ୍ଲାର ଅନେକ ରୋଗୀ ନିର୍ଭର କରିଥାନ୍ତି ଏହି ଡାକ୍ତରଖାନା ଉପରେ। ମାତ୍ର ଉପଯୁକ୍ତ ଚିକିତ୍ସା ଅଭାବରୁ ରୋଗୀଙ୍କୁ ବୁର୍ଲା ଓ କଟକକୁ ସ୍ଥାନାନ୍ତରିତ କରାଯାଉଛି, ଫଳରେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରୁ ମୁହଁ ଫେରାଇ ନେଉଛନ୍ତି ରୋଗୀ। ରାଜ୍ୟ ସରକାର ବୌଦ୍ଧ ଜିଲ୍ଲାକୁ 200 ବେଡ୍ ବିଶିଷ୍ଟ ଏକ ମେଡିକାଲ ନିର୍ମାଣ ପାଇଁ ଅନୁଦାନ ଦେଇଛନ୍ତି, ତେବେ ଖୁବ୍ ଶୀଘ୍ର ନୂତନ ମେଡିକାଲ ନିର୍ମାଣ କାର୍ଯ୍ୟ ଆରମ୍ଭ ହେବା ନେଇ କହିଛନ୍ତି ଜିଲ୍ଲାପାଳ। ଟେଣ୍ଡର ପ୍ରକ୍ରିୟା ସରିଛି, ସେ ଯେଉଁ G+6 ଗ୍ରାଉଣ୍ଡ ଫ୍ଲୋର ସହିତ ଆଉ 6ଟା ଫ୍ଲୋର ତିଆରି ହେବ, ମାନେ ସବୁକିଛି ଗୋଟିଏ ଛାତ ତଳେ ଆଭେଲେବୁଲ ହେବ ମେଡିକାଲର। ଲାବରେଟୋରୀ, ବ୍ଲଡ୍ ବ୍ୟାଙ୍କଠୁ ଆରମ୍ଭ କରିକି ସବୁ ଡିପାର୍ଟମେଣ୍ଟ ଗୋଟିଏ ବିଲ୍ଡିଂରେ ରହିବ। ତା ସହିତ ଆଟେଣ୍ଡାଣ୍ଟ ମାନଙ୍କ ପାଇଁ ମଧ୍ୟ ଗୋଟିଏ ବଡ଼ କମ୍ପ୍ଲେକ୍ସ ତିଆରି ହେବ, ଯେଉଁମାନେ ଆଟେଣ୍ଡାଣ୍ଟ ମାନେ ରହିପାରିବେ। ଜିଲ୍ଲା ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରରେ ସିକ୍ୟୁରିଟି ଠାରୁ ନେଇ ଡାକ୍ତରଙ୍କର ଅଭଦ୍ରଚିତ ବ୍ୟବହାର ଅଧିକ କଷ୍ଟ ଦେଉଛି ଚିକିତ୍ସା ପାଇଁ ଆସୁଥିବା ରୋଗୀମାନଙ୍କୁ। ଏଥିପାଇଁ କାର୍ଯ୍ୟାନୁଷ୍ଠାନ ନିତ୍ୟାନ୍ତ ଜରୁରୀ ହୋଇପଡ଼ିଛି। ବୌଦ୍ଧରୁ ହିମାଂଶୁ ଶେଖର ସାହୁଙ୍କ ରିପୋର୍ଟ, ଜି ମିଡିଆ।